ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ଜଙ୍ଗଲର ରାଜା ଥିଲା। ସେ ଅତ୍ୟନ୍ତ ଦୟାଳୁ ଆଉ ପ୍ରଜାବତ୍ସଳ ଥିଲା। ସେଥିପାଇଁ ଜଙ୍ଗଲର ପଶୁପକ୍ଷୀମାନେ ତାକୁ ବହୁତ ସମ୍ମାନ ଦଉଥିଲେ। ଏମିତିକି ଜଙ୍ଗଲରେ ଶିକାର କରିବା ସେ ନିଷେଧ କରିଥିଲା। ଜଙ୍ଗଲରେ ଯଦି କେହି ଶିକାର କରୁଥିଲା, ସିଂହ ତାକୁ ଜଙ୍ଗଲରୁ ବାହାର କରିଦେଉଥିଲା। ଦିନେ ଜଙ୍ଗଲରେ ଗୋଟିଏ ବାଘ ହରିଣକୁ ମାରିବାକୁ ଗୋଡ଼େଇଲା। ଶେଷରେ ସେ ତାକୁ ଧରି ପକେଇଲା। ବାଘ ମାମୁଁ, ମୋତେ ଛାଡ଼ି ଦିଅ। ମତେ କଣ ମୂର୍ଖ ଭାବୁଛୁ? ଏତେ କଷ୍ଟରେ ତତେ ମୁଁ ଧରିଛି ଆଉ ତୁ କହୁଛୁ ତତେ ମୁଁ ଛାଡ଼ିଦେବି? ଦେଖ ମାମୁଁ, ମୋ ଛୁଆମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଯଦି ତାଙ୍କ ପାଖରେ ନ ପହଞ୍ଚିବି, ତାହେଲେ ବିଚରା ବହୁତ କାନ୍ଦିବେ। ମୋତେ ଛାଡ଼ି ଦିଅ। ଜମାରୁ ବି ନୁହଁ। ତୁ ଥରେ ଖସିକି ଗଲେ କଣ ଆଉ ଫେରିକି ଆସିବୁ? ହଁ ମାମୁଁ, ମୁଁ ଯିବି ଆଉ ତାଙ୍କୁ ଖାଇବାକୁ ଦେଇକି ତମ ପାଖକୁ ଫେରି ଆସିବି। ମୁଁ କଥା ଦଉଛି। ସେ ବାଜ୍ୟ କଥା ବନ୍ଦ କର। ମୁଁ ଥରେ ସେ ବଉଳାକୁ ଏମିତି ଛାଡ଼ି ଦେଇଥିଲି। ବଉଳାକୁ ସିନା ଛାଡ଼ିଦେଲି, ହେଲେ ସେଦିନ ମୁଁ ଭୋକରେ ବହୁତ ଛଟପଟ ହେଇଛି। ସେ ଭୁଲ ମୁଁ ଆଉ କେବେ ବି କରିବିନି। ସେତିକି ବେଳେ ସିଂହ ଆସି ସେଠି ପହଞ୍ଚିଲା। ସେ ବହୁତ ଜୋରେ ଗର୍ଜନ କଲା। ଆରେ ମହାରାଜ, ଆପଣ କାହିଁ କଷ୍ଟ କରି ଏଠିକି ଆସିଲେ? ମତେ ଡକେଇ ଦେଇଥାନ୍ତେ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ମତେ ରକ୍ଷା କରନ୍ତୁ ମହାରାଜ। ବାଘ, ତୁ କଣ ଜାଣିନୁ ଆମ ଜଙ୍ଗଲରେ ଶିକାର କରିବା ନିଷେଧ, ଆଉ ଶିକାର କରୁଥିବା ପ୍ରାଣୀଙ୍କୁ ମୁଁ କିଭଳି ଦଣ୍ଡ ଦିଏ? ଶିକାର? ମୁଁ ତ ବାସ୍ ଏଇ ହରିଣ ସହ ଖେଳୁଥିଲି। ଆପଣଙ୍କ ଜଙ୍ଗଲରେ ଶିକାର କରିବାର ସାହସ କଣ କାହା ପାଖରେ ଅଛି? ନାଇଁ ମହାରାଜ, ବାଘ ମାମୁଁ ମିଛ କହୁଛନ୍ତି। ସେ ମତେ ଏବେ ମାରି ଖାଇବାକୁ ବାହାରିଥିଲେ। ନାଇଁ ମହାରାଜ, ହରିଣ ମିଛ କହୁଛି। ଚୁପ୍ କର। କିଏ ମିଛ କହୁଛି ଆଉ କିଏ ସତ କହୁଛି ମୁଁ ଭଲ ଭାବେ ଜାଣିସାରିଛି। ବାଘ, ମୁଁ ତ ତତେ କେବଳ ଜଙ୍ଗଲରେ ଶିକାର ନିଷେଧ ବୋଲି କହିଲି, ହେଲେ ତୁ ଆଗ କାହିଁ କହିଲୁ ଯେ ତୁ ହରିଣକୁ ଶିକାର ନ କରି ତା ସହ ଖେଳୁଥିଲୁ ବୋଲି? ଆଉ ମୋ ସହ କଥା ହେଲା ବେଳେ ତୋ ପାଟି ଲାଗୁଥିଲା କାହିଁକି? ତେଣୁ ପ୍ରକୃତ ଦୋଷୀ ତୁ। ସିଂହ ବାଘ ଉପରକୁ ଆକ୍ରମଣ କଲା ଆଉ ବାଘକୁ ଖଣ୍ଡିଆ ଖାବରା କରି ତାକୁ ଜଙ୍ଗଲରୁ ବାହାର କରିଦେଲା। ତାପରେ ହରିଣ ସେ ଜାଗା ଛାଡ଼ି ସେଠୁ ଚାଲିଗଲା। ଦିନେ ସିଂହ ଜଙ୍ଗଲରେ ଏକୁଟିଆ ବୁଲୁଥିଲା। ସେତିକି ବେଳେ ହଠାତ୍ ସେ ଗୋଟାଏ ଖାଲରେ ପଡ଼ିଗଲା। ସେ ବହୁତ ଜୋରେ ଗର୍ଜନ କଲା, ହେଲେ ତା ଗର୍ଜନ କାହାକୁ ବି ଶୁଭିଲାନି କି କେହି ବି ତାକୁ ବଞ୍ଚେଇବାକୁ ଆସିଲେନି। ସେତିକି ବେଳେ ପାଖ ଜଙ୍ଗଲର ଗୋଟେ ସିଂହ ଆସି ସେଠି ପହଞ୍ଚିଲା। ଆରେ ମହାରାଜ, ଆପଣଙ୍କର ଏଇ ଅବସ୍ଥା କିଏ କଲା? ଭାଇ, ମତେ ବଞ୍ଚାଅ ଭାଇ, ମୁଁ ଅଜାଣତରେ ଖାଲରେ ପଡ଼ିଯାଇଛି। ମତେ ବହୁତ କଷ୍ଟ ହଉଛି, ମତେ ଦୟାକରି ବଞ୍ଚାଅ। ସେ ସବୁ ଠିକ ଯେ, ହେଲେ ତମକୁ ବଞ୍ଚେଇଲେ ମତେ କଣ ମିଳିବ? ତମେ ଯାହା ମାଗିବ ମୁଁ ଦେବି, ହେଲେ ମତେ ବଞ୍ଚାଅ ଭାଇ। ସତ କହୁଛ? ହଁ। ତାହେଲେ ଶୁଣ, ମତେ 4ଟା ହରିଣ, 2ଟା ମଇଁଷି ଆଉ 6ଟା ଠେକୁଆ ଛୁଆ ଦେଇପାରିବ? ମୁଁ ତାଙ୍କୁ ନେଇକି ଖାଇବି, ଆଉ ମାସେ ଯାଏ ମତେ ଶିକାର ବି କରିବାକୁ ପଡ଼ିବନି। ନାଇଁ ଭାଇ, ମୁଁ ଏମିତି କରିପାରିବିନି। ମୁଁ ଏଇ ଜଙ୍ଗଲର ରାଜା। ନିଜ ସୁଖ ଆଉ ସୁବିଧାଠାରୁ ଅଧିକ ମୁଁ ମୋ ପ୍ରଜାମାନଙ୍କ ସୁଖ ସୁବିଧା ବିଷୟରେ ଚିନ୍ତା କରେ। ମତେ କ୍ଷମା କର। ମୁଁ ଏଇ ଖାଲରେ ପଡ଼ି ରହି ମରିବି ପଛେ ମୋ ପ୍ରଜାମାନଙ୍କର କୌଣସି କ୍ଷତି ହବାକୁ ଦେବିନି। ମୂର୍ଖ କୋଉଠିକାର, ତୋ ଭଳିଆ ନିର୍ବୁଦ୍ଧିଆ ପ୍ରାଣୀ ଏମିତି ଖାଲରେ ପଡ଼ି ମରିବାଟା ଭଲ। ସେମିତି ସେଇଠି ପଡ଼ିଥା, ମୁଁ ଚାଲିଲି। ପାଖ ଜଙ୍ଗଲରୁ ଆସିଥିବା ସିଂହ ସେଠୁ ଚାଲିଗଲା। ସେ ଯାଇ ଜଙ୍ଗଲରେ ପହଞ୍ଚିଲା। ଆଉ ସମସ୍ତେ ତାକୁ ତାଙ୍କ ରାଜା ବୋଲି ଭାବିଲେ। ଧୀରେ ଧୀରେ ସେ ସବୁ ପଶୁମାନଙ୍କୁ ମାରି ଖାଇଲା ଆଉ ତାଙ୍କ ଉପରେ ବହୁତ ଅତ୍ୟାଚାର କଲା। ଦିନେ ସବୁ ପଶୁମାନେ ଯାଇ ପଡ଼ୋଶୀ ଜଙ୍ଗଲରୁ ଆସିଥିବା ସିଂହ ପାଖରେ ପହଞ୍ଚିଲେ। ମହାରାଜ, ଆପଣ ଆମ ସହ ବିଶ୍ୱାସଘାତକତା କରିଛନ୍ତି। ଆପଣ ଭଲ ରାଜା ହବାର ଅଭିନୟ କରି ଆମ ସରଳତାର ଫାଇଦା ଉଠେଇଛନ୍ତି। ହଁ ମହାରାଜ, ମୋ ସ୍ୱାମୀ 2 ଦିନ ତଳେ ମୋ ପିଲାମାନଙ୍କ ପାଇଁ ଖାଇବା ଆଣିବାକୁ ଯାଇଥିଲେ, ଆଉ ଆପଣ ତାଙ୍କୁ ମାରି ଖାଇ ଦେଇଛନ୍ତି। ଆପଣ ଆମ ସହ ଅନ୍ୟାୟ କରିଛନ୍ତି ମହାରାଜ। ଆମେ ଆଉ ଏ ଜଙ୍ଗଲରେ ରହିବୁନି। ଆମେ ସବୁ ପଶୁମାନେ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ଏ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଯିବୁ। ସେଇଠି ଆମେ ନୂଆ ରାଜା ବାଛିବୁ ଆଉ ଖୁସିରେ ରହିବୁ। କଣ ହେଲା, ତମର ଏତେ ସାହସ? ଜଙ୍ଗଲର ରାଜାଙ୍କ ଆଗରେ ତମେ ଆସି ମୁଣ୍ଡ ଟେକି କଥା କହୁଛ? ଆଜି ତମ ଭିତରୁ କାହାକୁ ବି ମୁଁ ଛାଡ଼ିବିନି। ସେପଟେ ରାଜା ସିଂହ ବହୁତ କଷ୍ଟରେ ଖାଲରୁ ଉପରକୁ ଉଠି ଆସିଲା। ସେ ଯାଇ ଜଙ୍ଗଲର ରାଜସଭାରେ ପହଞ୍ଚିଲା। ଆରେ, ଇଏ କଣ? ଇଏ ତ ଆଉ ଗୋଟେ ସିଂହ। ଇଏ ପୁଣି କୁଆଡୁ ଆସିଲା? ବ୍ୟସ୍ତ ହୁଅନି, ମୁଁ ଏବେ ଆସିଯାଇଛି। ତମମାନଙ୍କର ଆଉ କୌଣସି ଅସୁବିଧା ହବନି। ଆରେ, ଇଏ କେମିତି ଖାଲରୁ ଉଠିକି ଚାଲି ଆସିଲା? ଶୁଣ, ମୁଁ ହଉଛି ଏ ଜଙ୍ଗଲର ପ୍ରକୃତ ରାଜା। ଇଏ ତମର ଅସଲ ରାଜା ନୁହଁ, ଇଏ ପଡ଼ୋଶୀ ଜଙ୍ଗଲର ସିଂହ। ନା, ଇଏ ମିଛ କହୁଛି। ଦୁଇ ସିଂହଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଲା। ସେତେବେଳେ ବିଲୁଆ ଗୋଟାଏ ବୁଦ୍ଧି ପାଞ୍ଚିଲା। ସେ ହଠାତ୍ କହିଲା, ଶୁଣ, ଏତେ ଯୁକ୍ତି ତର୍କ କରି କିଛି ଲାଭ ନାହିଁ। ଚାଲ ସମସ୍ତେ ଜଙ୍ଗଲର ଯାଦୁ ବରଗଛ ପାଖକୁ ଯିବା। ହଁ, ଯାଦୁ ବରଗଛ ମାନେ? ଆମ ଜଙ୍ଗଲରେ ଗୋଟାଏ ଯାଦୁ ବରଗଛ ଅଛି। ସେ ଗଛ ମିଛ ଆଉ ସତର ନ୍ୟାୟ କରେ। ମିଛ କହୁଥିବା ପ୍ରାଣୀ ଯଦି ଧରା ପଡ଼ିଯାଏ, ତାହେଲେ ସେ ରକ୍ତ ବାନ୍ତି କରିକି ନିଜ ଜୀବନ ହାରେ। ସେଇଠିକି ଚାଲ। କିଏ ସତ କହୁଛି ଆଉ କିଏ ମିଛ କହୁଛି, ସବୁ ସେଇଠି ଧରା ପଡ଼ିଯିବ। ଆରେ, ଇଏ ତ ବଡ଼ ଗଣ୍ଡଗୋଳ ହେଇଗଲା। ଯଦି ମୋ ମିଛ ଧରା ପଡ଼ିଯାଏ, ତାହେଲେ ମରିବାଟା ସୁନିଶ୍ଚିତ। ନାଇଁ, ମତେ ଏଠୁ ଖସି ପଳେଇବାକୁ ହବ। ନକଲି ରାଜା ସିଂହ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ସବୁ ପଶୁମାନେ ଜାଣିଗଲେ ଯେ ସେ ମିଛ କହୁଥିଲା। ସମସ୍ତେ ରାଗରେ ତାକୁ ମାରିବାକୁ ଗୋଡ଼େଇଲେ ଆଉ ତା ଉପରେ ଆକ୍ରମଣ କରି ତାକୁ ମାରିଦେଲେ। ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ଜଙ୍ଗଲର ରାଜା ଥିଲା। ସେ ଅତ୍ୟନ୍ତ ଦୟାଳୁ ଆଉ ପ୍ରଜାବତ୍ସଳ ଥିଲା। ସେଥିପାଇଁ ଜଙ୍ଗଲର ପଶୁପକ୍ଷୀମାନେ ତାକୁ ବହୁତ ସମ୍ମାନ ଦଉଥିଲେ। ଏମିତିକି ଜଙ୍ଗଲରେ ଶିକାର କରିବା ସେ ନିଷେଧ କରିଥିଲା। ଜଙ୍ଗଲରେ ଯଦି କେହି ଶିକାର କରୁଥିଲା, ସିଂହ ତାକୁ ଜଙ୍ଗଲରୁ ବାହାର କରିଦେଉଥିଲା। ଦିନେ ଜଙ୍ଗଲରେ ଗୋଟିଏ ବାଘ ହରିଣକୁ ମାରିବାକୁ ଗୋଡ଼େଇଲା। ଶେଷରେ ସେ ତାକୁ ଧରି ପକେଇଲା। ବାଘ ମାମୁଁ, ମୋତେ ଛାଡ଼ି ଦିଅ। ମତେ କଣ ମୂର୍ଖ ଭାବୁଛୁ? ଏତେ କଷ୍ଟରେ ତତେ ମୁଁ ଧରିଛି ଆଉ ତୁ କହୁଛୁ ତତେ ମୁଁ ଛାଡ଼ିଦେବି? ଦେଖ ମାମୁଁ, ମୋ ଛୁଆମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଯଦି ତାଙ୍କ ପାଖରେ ନ ପହଞ୍ଚିବି, ତାହେଲେ ବିଚରା ବହୁତ କାନ୍ଦିବେ। ମୋତେ ଛାଡ଼ିଦିଅ। ଜମାରୁ ବି ନୁହଁ। ତୁ ଥରେ ଖସିକି ଗଲେ କଣ ଆଉ ଫେରିକି ଆସିବୁ? ହଁ ମାମୁଁ, ମୁଁ ଯିବି ଆଉ ତାଙ୍କୁ ଖାଇବାକୁ ଦେଇକି ତମ ପାଖକୁ ଫେରି ଆସିବି। ମୁଁ କଥା ଦଉଛି। ସେ ବାଜ୍ୟ କଥା ବନ୍ଦ କର। ମୁଁ ଥରେ ସେ ବଉଳାକୁ ଏମିତି ଛାଡ଼ି ଦେଇଥିଲି। ବଉଳାକୁ ସିନା ଛାଡ଼ିଦେଲି, ହେଲେ ସେଦିନ ମୁଁ ଭୋକରେ ବହୁତ ଛଟପଟ ହେଇଛି। ସେ ଭୁଲ ମୁଁ ଆଉ କେବେ ବି କରିବିନି। ସେତିକି ବେଳେ ସିଂହ ଆସି ସେଠି ପହଞ୍ଚିଲା। ସେ ବହୁତ ଜୋରେ ଗର୍ଜନ କଲା। ଆରେ ମହାରାଜ, ଆପଣ କାହିଁ କଷ୍ଟ କରି ଏଠିକି ଆସିଲେ? ମତେ ଡକେଇ ଦେଇଥାନ୍ତେ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ମତେ ରକ୍ଷା କରନ୍ତୁ ମହାରାଜ। ବାଘ, ତୁ କଣ ଜାଣିନୁ ଆମ ଜଙ୍ଗଲରେ ଶିକାର କରିବା ନିଷେଧ, ଆଉ ଶିକାର କରୁଥିବା ପ୍ରାଣୀଙ୍କୁ ମୁଁ କିଭଳି ଦଣ୍ଡ ଦିଏ? ଶିକାର? ମୁଁ ତ ବାସ୍ ଏଇ ହରିଣ ସହ ଖେଳୁଥିଲି। ଆପଣଙ୍କ ଜଙ୍ଗଲରେ ଶିକାର କରିବାର ସାହସ କଣ କାହା ପାଖରେ ଅଛି? ନାଇଁ ମହାରାଜ, ବାଘ ମାମୁଁ ମିଛ କହୁଛନ୍ତି। ସେ ମତେ ଏବେ ମାରି ଖାଇବାକୁ ବାହାରିଥିଲେ। ନାଇଁ ମହାରାଜ, ହରିଣ ମିଛ କହୁଛି। ଚୁପ୍ କର। କିଏ ମିଛ କହୁଛି ଆଉ କିଏ ସତ କହୁଛି ମୁଁ ଭଲ ଭାବେ ଜାଣିସାରିଛି। ବାଘ, ମୁଁ ତ ତତେ କେବଳ ଜଙ୍ଗଲରେ ଶିକାର ନିଷେଧ ବୋଲି କହିଲି, ହେଲେ ତୁ ଆଗ କାହିଁ କହିଲୁ ଯେ ତୁ ହରିଣକୁ ଶିକାର ନ କରି ତା ସହ ଖେଳୁଥିଲୁ ବୋଲି? ଆଉ ମୋ ସହ କଥା ହେଲା ବେଳେ ତୋ ପାଟି ଲାଗୁଥିଲା କାହିଁକି? ତେଣୁ ପ୍ରକୃତ ଦୋଷୀ ତୁ। ସିଂହ ବାଘ ଉପରକୁ ଆକ୍ରମଣ କଲା ଆଉ ବାଘକୁ ଖଣ୍ଡିଆ ଖାବରା କରି ତାକୁ ଜଙ୍ଗଲରୁ ବାହାର କରିଦେଲା। ତାପରେ ହରିଣ ସେ ଜାଗା ଛାଡ଼ି ସେଠୁ ଚାଲିଗଲା। ଦିନେ ସିଂହ ଜଙ୍ଗଲରେ ଏକୁଟିଆ ବୁଲୁଥିଲା। ସେତିକି ବେଳେ ହଠାତ୍ ସେ ଗୋଟାଏ ଖାଲରେ ପଡ଼ିଗଲା। ସେ ବହୁତ ଜୋରେ ଗର୍ଜନ କଲା, ହେଲେ ତା ଗର୍ଜନ କାହାକୁ ବି ଶୁଭିଲାନି କି କେହି ବି ତାକୁ ବଞ୍ଚେଇବାକୁ ଆସିଲେନି। ସେତିକି ବେଳେ ପାଖ ଜଙ୍ଗଲର ଗୋଟେ ସିଂହ ଆସି ସେଠି ପହଞ୍ଚିଲା। ଆରେ ମହାରାଜ, ଆପଣଙ୍କର ଏଇ ଅବସ୍ଥା କିଏ କଲା? ଭାଇ, ମତେ ବଞ୍ଚାଅ ଭାଇ, ମୁଁ ଅଜାଣତରେ ଖାଲରେ ପଡ଼ିଯାଇଛି, ମତେ ବହୁତ କଷ୍ଟ ହଉଛି, ମତେ ଦୟାକରି ବଞ୍ଚାଅ। ସେ ସବୁ ଠିକ ଯେ, ହେଲେ ତମକୁ ବଞ୍ଚେଇଲେ ମତେ କଣ ମିଳିବ? ତମେ ଯାହା ମାଗିବ ମୁଁ ଦେବି, ହେଲେ ମତେ ବଞ୍ଚାଅ ଭାଇ। ସତ କହୁଛ? ହଁ। ତାହେଲେ ଶୁଣ, ମତେ 4ଟା ହରିଣ, 2ଟା ମଇଁଷି ଆଉ 6ଟା ଠେକୁଆ ଛୁଆ ଦେଇପାରିବ? ମୁଁ ତାଙ୍କୁ ନେଇକି ଖାଇବି, ଆଉ ମାସେ ଯାଏ ମତେ ଶିକାର ବି କରିବାକୁ ପଡ଼ିବନି। ନାଇଁ ଭାଇ, ମୁଁ ଏମିତି କରିପାରିବିନି। ମୁଁ ଏଇ ଜଙ୍ଗଲର ରାଜା। ନିଜ ସୁଖ ଆଉ ସୁବିଧାଠାରୁ ଅଧିକ ମୁଁ ମୋ ପ୍ରଜାମାନଙ୍କ ସୁଖ ସୁବିଧା ବିଷୟରେ ଚିନ୍ତା କରେ। ମତେ କ୍ଷମା କର, ମୁଁ ଏଇ ଖାଲରେ ପଡ଼ି ରହି ମରିବି ପଛେ ମୋ ପ୍ରଜାମାନଙ୍କର କୌଣସି କ୍ଷତି ହବାକୁ ଦେବିନି। ମୂର୍ଖ କୋଉଠିକାର, ତୋ ଭଳିଆ ନିର୍ବୁଦ୍ଧିଆ ପ୍ରାଣୀ ଏମିତି ଖାଲରେ ପଡ଼ି ମରିବାଟା ଭଲ। ସେମିତି ସେଇଠି ପଡ଼ିଥା, ମୁଁ ଚାଲିଲି। ପାଖ ଜଙ୍ଗଲରୁ ଆସିଥିବା ସିଂହ ସେଠୁ ଚାଲିଗଲା। ସେ ଯାଇ ଜଙ୍ଗଲରେ ପହଞ୍ଚିଲା ଆଉ ସମସ୍ତେ ତାକୁ ତାଙ୍କ ରାଜା ବୋଲି ଭାବିଲେ। ଧୀରେ ଧୀରେ ସେ ସବୁ ପଶୁମାନଙ୍କୁ ମାରି ଖାଇଲା ଆଉ ତାଙ୍କ ଉପରେ ବହୁତ ଅତ୍ୟାଚାର କଲା। ଦିନେ ସବୁ ପଶୁମାନେ ଯାଇ ପଡ଼ୋଶୀ ଜଙ୍ଗଲରୁ ଆସିଥିବା ସିଂହ ପାଖରେ ପହଞ୍ଚିଲେ। ମହାରାଜ, ଆପଣ ଆମ ସହ ବିଶ୍ୱାସଘାତକତା କରିଛନ୍ତି। ଆପଣ ଭଲ ରାଜା ହବାର ଅଭିନୟ କରି ଆମ ସରଳତାର ଫାଇଦା ଉଠେଇଛନ୍ତି। ହଁ ମହାରାଜ, ମୋ ସ୍ୱାମୀ 2 ଦିନ ତଳେ ମୋ ପିଲାମାନଙ୍କ ପାଇଁ ଖାଇବା ଆଣିବାକୁ ଯାଇଥିଲେ, ଆଉ ଆପଣ ତାଙ୍କୁ ମାରି ଖାଇ ଦେଇଛନ୍ତି। ଆପଣ ଆମ ସହ ଅନ୍ୟାୟ କରିଛନ୍ତି ମହାରାଜ। ଆମେ ଆଉ ଏ ଜଙ୍ଗଲରେ ରହିବୁନି। ଆମେ ସବୁ ପଶୁମାନେ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ଏ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଯିବୁ। ସେଇଠି ଆମେ ନୂଆ ରାଜା ବାଛିବୁ ଆଉ ଖୁସିରେ ରହିବୁ। କଣ ହେଲା, ତମର ଏତେ ସାହସ? ଜଙ୍ଗଲର ରାଜାଙ୍କ ଆଗରେ ତମେ ଆସି ମୁଣ୍ଡ ଟେକି କଥା କହୁଛ? ଆଜି ତମ ଭିତରୁ କାହାକୁ ବି ମୁଁ ଛାଡ଼ିବିନି। ସେପଟେ ରାଜା ସିଂହ ବହୁତ କଷ୍ଟରେ ଖାଲରୁ ଉପରକୁ ଉଠି ଆସିଲା। ସେ ଯାଇ ଜଙ୍ଗଲର ରାଜସଭାରେ ପହଞ୍ଚିଲା। ଆରେ ଇଏ କଣ? ଇଏ ତ ଆଉ ଗୋଟେ ସିଂହ, ଇଏ ପୁଣି କୁଆଡୁ ଆସିଲା? ବ୍ୟସ୍ତ ହୁଅନି, ମୁଁ ଏବେ ଆସିଯାଇଛି। ତମମାନଙ୍କର ଆଉ କୌଣସି ଅସୁବିଧା ହବନି। ଆରେ ଇଏ କେମିତି ଖାଲରୁ ଉଠିକି ଚାଲି ଆସିଲା? ଶୁଣ, ମୁଁ ହଉଛି ଏ ଜଙ୍ଗଲର ପ୍ରକୃତ ରାଜା। ଇଏ ତମର ଅସଲ ରାଜା ନୁହଁ, ଇଏ ପଡ଼ୋଶୀ ଜଙ୍ଗଲର ସିଂହ। ନା, ଇଏ ମିଛ କହୁଛି। ଦୁଇ ସିଂହଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଲା। ସେତେବେଳେ ବିଲୁଆ ଗୋଟାଏ ବୁଦ୍ଧି ପାଞ୍ଚିଲା। ସେ ହଠାତ୍ କହିଲା, ଶୁଣ, ଏତେ ଯୁକ୍ତି ତର୍କ କରି କିଛି ଲାଭ ନାହିଁ। ଚାଲ ସମସ୍ତେ ଜଙ୍ଗଲର ଯାଦୁ ବରଗଛ ପାଖକୁ ଯିବା। ହଁ, ଯାଦୁ ବରଗଛ ମାନେ? ଆମ ଜଙ୍ଗଲରେ ଗୋଟାଏ ଯାଦୁ ବରଗଛ ଅଛି। ସେ ଗଛ ମିଛ ଆଉ ସତର ନ୍ୟାୟ କରେ। ମିଛ କହୁଥିବା ପ୍ରାଣୀ ଯଦି ଧରା ପଡ଼ିଯାଏ, ତାହେଲେ ସେ ରକ୍ତ ବାନ୍ତି କରିକି ନିଜ ଜୀବନ ହାରେ। ସେଇଠିକି ଚାଲ। କିଏ ସତ କହୁଛି ଆଉ କିଏ ମିଛ କହୁଛି, ସବୁ ସେଇଠି ଧରା ପଡ଼ିଯିବ। ଆରେ, ଇଏ ତ ବଡ଼ ଗଣ୍ଡଗୋଳ ହେଇଗଲା। ଯଦି ମୋ ମିଛ ଧରା ପଡ଼ିଯାଏ, ତାହେଲେ ମରିବାଟା ସୁନିଶ୍ଚିତ। ନାଇଁ, ମତେ ଏଠୁ ଖସି ପଳେଇବାକୁ ହବ। ନକଲି ରାଜା ସିଂହ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ସବୁ ପଶୁମାନେ ଜାଣିଗଲେ ଯେ ସେ ମିଛ କହୁଥିଲା। ସମସ୍ତେ ରାଗରେ ତାକୁ ମାରିବାକୁ ଗୋଡ଼େଇଲେ ଆଉ ତା ଉପରେ ଆକ୍ରମଣ କରି ତାକୁ ମାରିଦେଲେ।